ସାଧାରଣତଃ କୌଣସି ଫିଲ୍ମ ପାଇଁ ବିବାଦ ମାନେ ଖରାପ ଖବର, ନୁହେଁ କି? କିନ୍ତୁ କ'ଣ ହବ ଯଦି ସେଇ ବିବାଦ ହିଁ ଫିଲ୍ମକୁ ସଫଳ କରାଇଦିଏ? ଆଜି ଆମେ ସେମିତି ଏକ ଅଜବ କାହାଣୀ ଦେଖିବା, ଓଡ଼ିଆ ଫିଲ୍ମ ଚାରିଧାମର, ଯେଉଁଠି ବିରୋଧ ହିଁ ବରଦାନ ସାବ୍ୟସ୍ତ ହେଲା। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଫିଲ୍ମ କେମିତି ନିଜ ବିରୋଧକୁ ହିଁ ଲାଭରେ ବଦଳାଇପାରେ? ଚାରିଧାମର ପୁରା ଯାତ୍ରା ଭିତରେ ଏହାର ଉତ୍ତର ଲୁଚି ରହିଅଛି। ଆଉ ଏହା ଆଞ୍ଚଳିକ ସିନେମା ପାଇଁ ମଧ୍ୟ ବହୁତ କିଛି ଶିଖାଇଥାଏ। ତେବେ ଆସନ୍ତୁ, ଏହାର ଗଭୀରକୁ ଯିବା। ଆଚ୍ଛା, ତେବେ ପୁରା କାହାଣୀ ଭିତରକୁ ଯିବା ଆଗରୁ ପ୍ରଥମେ ଜାଣିବା ଫିଲ୍ମଟି ବିଷୟରେ। କ'ଣ ଥିଲା ଏ ଫିଲ୍ମ? ତ ଚାରଧାମ ଥିଲା 2025ର ଏକ ଆଧ୍ୟାତ୍ମିକ ଡ୍ରାମା। ଏହାର କାହାଣୀ ଜଣେ ବ୍ୟକ୍ତିର ତୀର୍ଥଯାତ୍ରା ଉପରେ ହିଁ ଥିଲା। କିନ୍ତୁ ଏହା କେବଳ ବାହାର ଯାତ୍ରା ନଥିଲା, ବରଂ ନିଜ ଭିତରକୁ ଦେଖିବାର ଏକ ଯାତ୍ରା ଥିଲା, ଗୋଟିଏ ସେଲ୍ଫ ରିଲାଇଜେସନର ଯାତ୍ରା। ଆଉ ଏହି ଫିଲ୍ମ ପଛରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନାଁ ବି ଥିଲା। ନିର୍ଦ୍ଦେଶକ ଥିଲେ ଅଜୟ ପାଢ଼ୀ ଆଉ ଲିଡ୍ ରୋଲ୍ରେ ଥିଲେ ଅନୁଭବ ମହାନ୍ତି, ଶ୍ରୀତମ ଦାସ ଆଉ ଶିବାନୀ ସଙ୍ଗୀତାଙ୍କ ଭଳି ଜଣାଶୁଣା କଳାକାର। ପ୍ରଡ୍ୟୁସର ଥିଲେ ଅକ୍ଷୟ କୁମାର ପରିଜା। ତେଣୁ ଫିଲ୍ମର ବେସ୍ ବହୁତ ମଜବୁତ ଥିଲା। ଠିକ୍ ଅଛି, ଏବେ ଆସନ୍ତୁ ସିଧା ସିଧା ନମ୍ବର କଥା ଦେଖିବା। କୌଣସି ଫିଲ୍ମର ସଫଳତା ପାଇଁ ବକ୍ସ ଅଫିସ୍ ତ ସବୁଠୁ ବଡ଼ କଥା। ତେବେ ଚାରିଧାମର ଆର୍ଥିକ ପ୍ରଦର୍ଶନ କେମିତି ଥିଲା? ଫିଲ୍ମର ମୋଟ ବଜେଟ୍ ଥିଲା 3.5 କୋଟି ଟଙ୍କା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଏହାକୁ ଏକ ଭଲ ବଜେଟ୍ କୁହାଯିବ। ଏଥିରେ ପ୍ରଡକ୍ସନ୍ ଆଉ ମାର୍କେଟିଂ ସବୁ ଖର୍ଚ୍ଚ ସାମିଲ ଥିଲା। ତେବେ ଏହି 3.5 କୋଟିର ଆକଳନକୁ ମନେ ରଖିବା ଦରକାର, କାରଣ ଏହାକୁ ଆମେ ଆୟ ସହିତ ତୁଳନା କରିବା। ଆଉ ରିଜଲ୍ଟ? 3.5 କୋଟିର ବଜେଟ୍ ଉପରେ ଫିଲ୍ମଟି ସାରା ବିଶ୍ୱରୁ କଲେକ୍ସନ୍ କଲା 3.85 କୋଟି ଟଙ୍କା। ତ ସିଧା କଥା, ଫିଲ୍ମ ନିଜର ବଜେଟ୍ ଖାଲି କଭର କଲାନି, ବରଂ ଲାଭରେ ବି ରହିଲା। ଏହାର ବକ୍ସ ଅଫିସ୍ ଜର୍ଣ୍ଣି ବି ବହୁତ ମଜେଦାର ଥିଲା। ଦେଖନ୍ତୁ, ପ୍ରଥମ ଦିନରେ ହିଁ 61 ଲକ୍ଷ ଟଙ୍କାର ବଢ଼ିଆ ଓପନିଂ, ଆଉ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ହିଁ ପ୍ରାୟ 2.70 କୋଟି କଲେକ୍ଟ କରିସାରିଥିଲା। ମାନେ ବଜେଟ୍ର ଗୋଟେ ବଡ଼ ଅଂଶ ରିକଭର ହେଇଯାଇଥିଲା। ଆଉ ଏହି ମୋମେଣ୍ଟମ୍ ହିଁ ଫିଲ୍ମକୁ 3.85 କୋଟି ପର୍ଯ୍ୟନ୍ତ ନେଇଗଲା। ତେବେ ବକ୍ସ ଅଫିସ୍ ଭାଷାରେ କହିଲେ ଏହାକୁ ଆଭରେଜରୁ ସେମି ହିଟ୍ର ଟ୍ୟାଗ୍ ମିଳିଲା। ହଁ, ଏହା କୌଣସି ବଡ଼ ବ୍ଲକବଷ୍ଟର ନଥିଲା, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଚିନ୍ତା କଲେ, ଯେଉଁଠି ବହୁତ ଫିଲ୍ମ ନିଜର ଖର୍ଚ୍ଚ ଉଠାଇ ପାରନ୍ତିନି, ସେଠି ଏହାକୁ ଏକ ବଡ଼ ସଫଳତା ବୋଲି ହିଁ କୁହାଯିବ। କିନ୍ତୁ ଏହି ଯେଉଁ ସଫଳତା ମିଳିଲା, ଏହା ପଛରେ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କାରଣ ଥିଲା। ଗୋଟେ ଏମିତି ଘଟଣା ଯାହା ଫିଲ୍ମକୁ କ୍ଷତି ଦେବା ବଦଳରେ ତାର ସବୁଠୁ ବଡ଼ ପବ୍ଲିସିଟି କରିଦେଲା। ଆଉ ସେଇ ଘଟଣା ଥିଲା ଫିଲ୍ମର ଟାଇଟଲକୁ ନେଇ, ଚାରିଧାମ। କିଛି ଧାର୍ମିକ ସଂଗଠନ ଏହି ନାଁକୁ ନେଇ ଆପତ୍ତି କଲେ, ଆଉ ସେଇଠୁ ହିଁ ବିବାଦ ଆରମ୍ଭ ହେଲା। ଆଉ ଏଇଠି କାହାଣୀରେ ଗୋଟେ ଟ୍ୱିଷ୍ଟ ଆସିଲା। ଦେଖନ୍ତୁ କ'ଣ ହେଲା। ପ୍ରଥମେ ଟାଇଟିଲ୍ ପାଇଁ ବିରୋଧ ହେଲା। ଏହାକୁ ନେଇ ଥିଏଟର ମାଲିକମାନେ ବି ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ଫିଲ୍ମ ଚଲେଇବେ କି ନାହିଁ। କିନ୍ତୁ ଏଇ ଖବର ଯେତେବେଳେ ଚାରିଆଡ଼େ ବ୍ୟାପିଲା, ଲୋକଙ୍କ ଭିତରେ କୌତୂହଳ ବଢ଼ିଗଲା। ସମସ୍ତେ ଭାବିଲେ, ଆରେ, ଏମିତି କ'ଣ ଅଛି ଫିଲ୍ମରେ? ଆଉ ଫଳ କ'ଣ ହେଲା? ସେହି ବିବାଦ ହିଁ ଫିଲ୍ମ ପାଇଁ ଗୋଟେ ଫ୍ରି ପବ୍ଲିସିଟି ଭଳି କାମ କଲା, ଆଉ ଅଧିକରୁ ଅଧିକ ଲୋକ ଫିଲ୍ମ ଦେଖିବାକୁ ଥିଏଟର ଗଲେ। ଏହାକୁ ହିଁ କହନ୍ତି ପ୍ରୋଟେଷ୍ଟରୁ ପ୍ରଫିଟ୍। ହଉ, ବକ୍ସ ଅଫିସ୍ ଆଉ ବିବାଦ କଥା ତ ଗଲା, କିନ୍ତୁ ଫିଲ୍ମଟା ନିଜେ କେମିତି ଥିଲା? ଯେଉଁମାନେ ଦେଖିଲେ, ସେମାନଙ୍କୁ କେମିତି ଲାଗିଲା? ଚାଲନ୍ତୁ, ଏବେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଫିଲ୍ମକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଥିଲା, କିନ୍ତୁ ବେଶୀଭାଗ ଲୋକଙ୍କୁ ଭଲ ଲାଗିଥିଲା। ଖାସ୍ କରି ଅନୁଭବ ମହାନ୍ତିଙ୍କ ଅଭିନୟ, ଫିଲ୍ମର ଭିଜୁଆଲ୍ସ ଆଉ ତା ଭିତରେ ଥିବା ଆଧ୍ୟାତ୍ମିକ କାହାଣୀକୁ ବହୁତ ପ୍ରଶଂସା ମିଳିଲା। ହଁ, କିଛି ଲୋକଙ୍କୁ କାହାଣୀର ଗତି ଟିକେ ଧୀମା ଲାଗିଥିଲା, କିନ୍ତୁ ଓଭରଅଲ୍ ରେସ୍ପନ୍ସ ଭଲ ଥିଲା। ଆଉ ଏହାର ପ୍ରମାଣ ହେଉଛି ଆଇଏମ୍ଡିବି ସ୍କୋର, 10ରୁ 7.6। ଏଇଟା ବହୁତ ଭଲ ରେଟିଂ। ଏଥିରୁ ସଫା ଜଣାପଡ଼ୁଛି ଯେ ଅଧିକାଂଶ ଦର୍ଶକ ଫିଲ୍ମ ସହିତ କନେକ୍ଟ କରିପାରିଥିଲେ ଆଉ ତାଙ୍କୁ ଏହା ପସନ୍ଦ ଆସିଥିଲା। ଶେଷରେ ଏହି ଗୋଟିଏ କଥା ହିଁ ସବୁକିଛି କହିଦେଉଛି ଯେ ଏହା ଓଡ଼ିଆ ସିନେମା ପାଇଁ ଏକ ସକାରାତ୍ମକ ପଦକ୍ଷେପ ଥିଲା। ମାନେ ଚାରିଧାମର ସଫଳତା କେବଳ ଗୋଟିଏ ଫିଲ୍ମର ସଫଳତା ନଥିଲା, ଏହା ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆଶାର କିରଣ ଥିଲା। ତେବେ ଚାରିଧାମର ଏହି ପୁରା କାହାଣୀରୁ ଗୋଟିଏ କଥା ସ୍ପଷ୍ଟ: ସଫଳତାର ରାସ୍ତା ସବୁବେଳେ ସିଧା ହୋଇନଥାଏ। ବେଳେବେଳେ ଏକ ଅଜବ ମୋଡ଼ ବି ମଞ୍ଜିଲ ପାଖରେ ପହଞ୍ଚାଇ ଦିଏ। ଏଠି ଏକ ଭଲ କାହାଣୀ ଥିଲା, ଆଉ ତା ସହିତ ମିଶିଲା ଏକ ଅପ୍ରତ୍ୟାଶିତ ବିବାଦ, ଯାହା ଫିଲ୍ମକୁ ସଫଳ କରାଇଲା। କିନ୍ତୁ ଶେଷରେ ପ୍ରଶ୍ନ ରହିଲା, ଆଞ୍ଚଳିକ ସିନେମାରେ ସଫଳତା ପାଇବା ପାଇଁ ଏହି ଘଟଣାରୁ ଆଉ କ'ଣ ସବୁ ଶିଖାଯାଇପାରେ?